ପିଲାମାନେ ଆଜି ଆମେ 1-2କୁ ଅକ୍ଷର କରିକି ଲେଖିବା 20 ପର୍ଯ୍ୟନ୍ତ। 1 ଏ କ 1 2 ଦରସୁ 2 ହର୍ଷଇ 2 3 ତରସୈତି ନରହର୍ଷୟିନୀ 3 4 ଚୋରେକା 4 ନରହର୍ଷୟିରୀ 4 5 ପରେକରେ ପା ନିଅଞ୍ଚ 5 ଛଅ ସାତ ଅଂଶରେ କରେ ସାତ ଆଠ ନଅ ଦନ୍ତେ ନଅ ଅ ନଅ ଦଶ ଦୋ ତାଲବେଶ ଦଶ ଏଗାର ଏକରେ ଏକ ଏଗାରକୁ ଅକ୍ଷର ଲେଖିଲେ କେମିତି ହେବ ଏ ଗରେ ଏକରେ ଏଗା ର ଏଗାର ଏକରେ ଦୁଇ ବାର ଗରେ ଏକରେ ବା ର ବାର ଏକରେ ତିନି ତେର ତରେ ଏକରେ ତେର ତେର ଏକରେ ଚାରି ଚଉଦ ଚ ହର୍ଷଦ ଚଉଦ ଏକରେ ପାଞ୍ଚ ପନ୍ଦର ଓ ନନ୍ଦର ପନ୍ଦର ଏକରେ ଛଅ ଷୋହଳ ମଧୁନେଶ୍ୱରେ ଓକାର ଷୋହଳ ଷୋହଳ ଏକରେ ସାତ ସତର ଦନ୍ତେ ସତର ସତର ଏକରେ ଆଠ ଅଠର ଓ ଠର ଅଠର ଏକରେ ନଅ ଉଣେଇଶ ହର୍ଷଉ ହର୍ଷଉ ମଧୁକାଣେ ହର୍ଷଇ ତାଲସର ଶେଷ ଉଣେଇଶ ଦୁଇରେ ଶୂନ କୋଡ଼ିଏ କରୋକର କଡ଼ର ସେଇଟି ଏ କୋଡ଼ିଏ ଆଉଥରେ ଡାକିବା ଏକ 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 ଦୁଇ ଦରଶ ଦୁ ହର୍ଷଇ ଦୁଇ ତିନି ଦରଶଇ ତିନି ରସଇନୀ ତିନି ଚାରି ଚରେକର ଚାରି ରସଇରୀ ଚାରି ପାଞ୍ଚ ପରେକର ପା ନିଅଞ୍ଚ ପାଞ୍ଚ ଛଅ ଛଅ ଅ ଛଅ ସାତ ଦନ୍ତ ସରକାର ସାତ ସାତ ଆଠ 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 ନଅ ଦନ୍ତେ ନଅ ଅ ନଅ ଦଶ ଦୋ ତାଲବେଶ ଦଶ ଏକରେ ଏକ ଏଗାର ଏକରେ ଏକ ଏଗାର ଏଗାର ଏକରେ ଦୁଇ ବାର ଗରେ ଏକରେ ବାର ବାର ଏକରେ ତିନି ତେର ତରେ ଏକରେ ତେର ତେର ଏକରେ ଚାରି ଚଉଦ ଚ ହର୍ଷଉଦ ଚଉଦ ଏକରେ ପାଞ୍ଚ ପନ୍ଦର ପ ନନ୍ଦର ପନ୍ଦର ଏକରେ ଛଅ ଷୋହଳ ମଧୁନେଶ୍ୱର ଓକାର ଷୋହଳ ଷୋହଳ ଏକରେ ସାତ ସତର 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 ଏକରେ ଆଠ ଅଠର ଅ ଠର ଅଠର ଏକରେ ନଅ ଉଣେଇଶ ହର୍ଷଉ ମଧୁକାଣେ ହର୍ଷଇ ତାଲବାସର ଶେଷି ଉଣେଇଶ ଦୁଇରେ ଶୂନ କୋଡ଼ିଏ କରେ ଓକାର କ ଡରସେଇଟି ଏ କୋଡ଼ିଏ।